हेलो सांग माने केमती अछंती तारीख आज 3 अक्टोबर 2024 दिन गुरुवार आ आसंतु कथा आज रो मुख्य समाचार देश ओ राज्य भीतर से बड़ खबर उपरे देखंदु प्रथम खबर नवम दशम श्रेणी अर्धवार्षिक परीक्षा दशहरा छुट्टी परे करा जीव चलित वर्ष अक्टोबर मास 4 तारीख रु अष्टम नवम दशम श्रेणी निमन्ते अर्धवार्षिक परीक्षा अनुष्ठित हेबार थिला किंतु विभिन्न सरकारी कार्यक्रम जथा ब्लॉक स्तरीय सुरभि जिला ओ राज्य स्तरीय क्रीडा प्रतियोगिता तथा राज्य रो प्राथमिक विद्यालय मानकरे स्कीमेटिक शिक्षक निजुक्ति मेला भुवनेश्वर अनुष्ठित हेउथवारु ए अर्धवार्षिक परीक्षा दशहरा छुट्टी पर को घुंचाई दिखाई राज्य प्राय समस्त माध्यमिक विद्यालय यही परीक्षा अनुष्ठित होबा जाउछि एही परीक्षा पई अष्टा प्रश्नपत्र प्रस्तुति करी ओडिसार प्रत्येक जिल्लारे थिबा प्रश्नपत्र वितरण केन्द्र गुडी को पठाइबार बंदोबस्त करिछि बोली ओडिसा माध्यमिक स्कूल शिक्षक संघ अष्टार साधारण संपादक रंजन कुमार दास एक प्रेस बिबृति माध्यम रे जणाइछन्ति ता सहित देखंतु नीतिकांत्रे विभ्राट होले कार्यानुष्ठान निया जीव कहिले आईन मंत्री श्रीमंदिर लुहा कढ़ई रोसई हवा घटना प्रतिक्रिया रखिंट आईन मंत्री पृथ्वीराज हरचंदन श्रीमंदिर प्रशासन जहाँ पदक्षेप नेवा कथा नेब जदि कहार भूल थी तेज कार्यानुष्ठान ग्रहण करने सरकार पक्ष श्रीमंदिर प्रशासन को अवगत कराई सहित महाप्रभु नीतिकांति जो मैंने विभ्राट करेंगे से विरोध में कठोर कार्यानुष्ठान ग्रहण मंत्री स्पष्ट भाव चेतावनी देते आग खबर देखु स्वच्छ भारत अभियान निश्चित भाव स्मरणीय हो रही कह मोदी स्वच्छ भारत अभियान को पूरी 10 वर्ष देशवासी सहयोग से ही स्वच्छता अभियान को 10 वर्ष पूरला बुधवार कहते प्रधानमंत्री नरेंद्र मोदी नुआ दिल्ली आयोजित एक कार्यक्रम उद्बोधन दे प्रधानमंत्री कहते विगत दिन स्वच्छ भारत मिशन सर्वदा स्मरणीय हो रही देशवासी सहयोग से ही स्वच्छता अभियान को आज 10 वर्ष पूरी स्वच्छता प्रति प्रतिश्रुतिबद्ध हो निज जीवन एक अविच्छेद अंग भाव संकल्प ने प्रधानमंत्री नरेंद्र मोदी आह्वान चलतु खबर अच्छी ओजेए 2023 मुख्य लिखित परीक्षा तारीख घोषणा कला पीएससी ओडिशा न्यायिक सेवा ओजेए 2023 मुख्य परीक्षा तारीख घोषणा कराई प्रिमिनारी परीक्षा कृत कार्य होता मोट 680 जन परीक्षार्थी मुख्य परीक्षा देवा योग्यता अर्जन करड्यूल अनुजाई राज्यर भुवनेश्वर कटक सम्बलपुर आदि 3 जोन में परीक्षा होने ओडिशा लोकसेवा आयोग ओपीएससी पक्ष एक विज्ञप्ति जारी कर सूचना दिखाई ओपीएससी विज्ञप्ति अनुजाई नवेम्बर मस 3 तारीख जे 2023 मुख्य लिखित परीक्षा आरंभ हो नवेम्बर 6 तारीख में यह परीक्षा समाप्त हो प्रार्थी मैंने ओपीएससी ऑफिशियल वेबसाइट को जाई ए बाबद सविशेष तथ्य पाई परवर्ती खबर देखु मनमोहन सामल बड़ बयान कहले आग को बीजेपी मिशे बहु बीजेडी नेता बीजेपी में मिशिया आवेदन करिछंती बीजेडी नेता गणमाध्यम सामने एमती एक बड़ बयान देछंती राज्य सभापति मनमोहन सामल से कहते आग को बीजेडी खाली हो दल कई रही ना बीजेपी में मिशा को अनेक नेता आवेदन आसुची नवीनों निर्वाचन मंडल पंचायत प्रतिनिधि मैंने किसी दिन तेज बीजेपी में मिशिले दुई राज्यसभा सांसद भी बीजेपी में मिशिले आग को आहरी अनेक नेता बीजेपी में सामिल है बोली राज्य बीजेपी सभापति कहते से मनमोहन सामल आहरी कहते आम क्यों क्या ब्लाकमेल कर दल में मिशाऊ ना निज इच्छा से बीजेपी में मिशिया आवेदन करदिष्ट अभियोग अच्छी बीजेडी कहू चलतु वर्षा ने एक अपडेट देखु बंगोपसगर से सृष्टि घूर्णिवल ओडिशा को बात्यार भय ना कहले आईएमडी डीजी ओडिशा को नहीं बात्या भय भारतीय पाणीपाग महानिर्देशक मृत्युंजय महापात्र सूचना देते बंगोपसगर से सृष्टि घूर्णिवल एवं दक्षिण पूर्व बांग्लादेश घूर्णिवल सक्रिय रही धीरे धीरे यह पश्चिम उत्तर पश्चिम दिगक गति कर उत्तर बंगोपसगर निकटस्थ पश्चिम बंग और ओडिशा उपकूल निकट में आसंता 4 तारीख में लघुचाप रूप नेब हेले अधिक घनीभूत आशंका कम बोली कहते आईएमडी डीजी यह केवल लघुचाप उपकूल अतिक्रम कर तेणु ओडिशा उपर कौन बात्या भय नहीं बोली कहते भारतीय पाणीपाग महानिर्देशक मृत्युंजय महापात्र प्रभाव में 4 तारीख बेलू उत्तर ओडिशा वर्षा संभावना रही 4 तारीख पर उत्तर पश्चिम यार पार्श्वर्ती जिले में वर्षार परिमाण बढ़िबो परवर्ती खबर देखु स्कूल पिलां यूनिफर्म को नहीं पूर्व सरकार को गणशिक्षा मंत्री टार्गेट कहले राजनैतिक अभिसंधि रखी सबुज करते यूनिफर्म स्कूल पिला सबुज रंग यूनिफर्म पिंधाई बीजेडी सरकार दलय प्रचार करते मंत्री नित्यानंद गंड एवं सरकारी माध्यमिक विद्यालय यूनिफर्म रंग को बदलाई राज्य सरकार नवम एवं दशम श्रेणी पिला सबुज रंग बदल बादामी रंगर यूनिफर्म पिंधे मुख्यमंत्री छात्र छात्री परिधान योजना अधीन सरकारी और सरकारी अनुदान प्राप्त विद्यालय
ଅଞ୍ଚଳରେ ଏହା ଲାଗୁ ହେବ। ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଡିଜାଇନ୍ର ରଙ୍ଗ ୟୁନିଫର୍ମ ଲାଗୁ ହେବ। ଯେଉଁଠାରେ ପୁରୁଣା ଡିଜାଇନ୍ ୟୁନିଫର୍ମ ବଣ୍ଟନ ହୋଇନି ସେଠାରେ ଏହା ପ୍ରଥମେ ଲାଗୁ ହେବ ବୋଲି ଜଣାପଡ଼ିଛି। ଚାଲନ୍ତୁ ଖବର ଅଛି ଦୁର୍ଗାପୂଜା ପୂର୍ବରୁ ଲଗାତାର ଦ୍ୱିତୀୟ ଦିନ ଶସ୍ତା ହେଲା ସୁନା ଅପରିବର୍ତ୍ତିତ ରହିଲା ରୂପା ଦର। ମା' ଦୁର୍ଗାଙ୍କ ପାଇଁ ଆରାଧନା ପାଇଁ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଦେଶର ଫ୍ୟୁଚର ମାର୍କେଟରେ ସୁନା ଲଗାତାର ଦ୍ୱିତୀୟ ଦିନ ଶସ୍ତା ହୋଇଯାଇଛି। ସେହିପରି ରୂପା ଦର କୌଣସି ପରିବର୍ତ୍ତନ ହୋଇନାହିଁ। ଅଲ୍ ଇଣ୍ଡିଆ ବୁଲିୟନ ଆସୋସିଏସନ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁସାରେ ଦିଲ୍ଲୀ ଫ୍ୟୁଚର ବଜାରରେ ମଙ୍ଗଳବାର ଦିନ ସୁନାରେ ଦଶ ଦିନରୁ ଚାଲି ଆସୁଥିବା ବୃଦ୍ଧି ଥମିଯାଇଛି ଏବଂ ଏହା 200 ଟଙ୍କାର ହ୍ରାସ ମଧ୍ୟ 10 ଗ୍ରାମ ପିଛା 78,100 ଟଙ୍କା ହୋଇଯାଇଛି। ସୋମବାର ଦିନ ସୁନା 10 ଗ୍ରାମ ପିଛା 78,300 ଟଙ୍କା ଥିଲା ବଜାରରେ। ରୂପା କିଲୋଗ୍ରାମ ପିଛା 92,500 ଟଙ୍କାରେ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ ଗୁଟ୍କା ଖାଇ ରାସ୍ତାରେ ଛେପ ପକାଉଥିବା ଲୋକର ଫଟୋ ଖବରକାଗଜରେ ଛପାଯିବା ଉଚିତ କହିଲେ ନୀତିନ ଗଡ଼କରୀ। ସ୍ୱଚ୍ଛ ଭାରତ ଅଭିଯାନକୁ ଆଜି 10 ବର୍ଷ ପୂରଣ ହୋଇଛି। ଏହାକୁ ନେଇ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାରି ମଧ୍ୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏମିତି ଏକ ବୟାନ ଦେଇଛନ୍ତି ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏଠାରେ ନାଗପୁର ମହାନଗରପାଳିକା ଦ୍ୱାରା ଆୟୋଜିତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଯେଉଁମାନେ ରାସ୍ତାରେ ଗୁଟ୍କା ଖାଇ ଛେପ ପକାଉଛନ୍ତି ସେମାନଙ୍କ ଫଟୋ ଖବରକାଗଜରେ ଛପାଯିବା ଉଚିତ। ନୀତିନ ଗଡ଼କରୀ କହିଛନ୍ତି ଆମ ଲୋକ ବହୁତ ସ୍ମାର୍ଟ ଚକୋଲେଟ୍ ଖାଆନ୍ତି, ଏହାର ଜରି ଫିଙ୍ଗି ଦିଅନ୍ତି, ବିଦେଶ ଗଲେ ପକେଟ୍ ରଖନ୍ତି, ଅନ୍ୟ ଦେଶ ଗଲେ ଉତ୍ତମ ବ୍ୟବହାର ଦେଖାନ୍ତି, କିନ୍ତୁ ନିଜ ଦେଶରେ କେଉଁଠି କିଛି ବି ଫିଙ୍ଗି ଦିଅନ୍ତି। ମୁଁ ବି ଆଜିକାଲି ଚକୋଲେଟ୍ ଖାଉଛି, ହେଲେ ଜରି ଘରେ ଯାଇ ଫିଙ୍ଗୁଛି ବୋଲି କହିଛନ୍ତି ନୀତିନ ଗଡ଼କରୀ। ଆଗକୁ ଖବର ଦେଖନ୍ତୁ ଗଞ୍ଜେଇ ବେପାରୀଙ୍କ ମୃତଦେହ ଉଦ୍ଧାର ପରେ କାର୍ଯ୍ୟାନୁଷ୍ଠାନ 2 ପୋଲିସ ଲମ୍ବିତ 3 ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର। କନ୍ଧମାଳରେ 5 ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଡଙ୍ଗାଣୁମା ଘାଟିରୁ ଗଞ୍ଜେଇ ବେପାରୀଙ୍କ ମୃତଦେହ ଉଦ୍ଧାର ଘଟଣାକୁ ନେଇ କାର୍ଯ୍ୟରେ ଅବହେଳା ପାଇଁ 5 ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗଛାପଡ଼ା ଥାନା ଏଏସ୍ଆଇ ହାବିଲଦାର 3 ହୋମଗାର୍ଡଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ ଅଜିତ କୁମାର ବେହେରା ଓ ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ଉଲ୍ଲମ୍ବନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗତ 26 ତାରିଖରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଚଢ଼ାଉ କରିଧରିଥିଲେ। 28 ତାରିଖରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତଦେହ ଘାଟି ତଳୁ ଉଦ୍ଧାର କରିଥିଲେ ପରିବାର ଲୋକେ। ପୋଲିସ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ ଭାଜପା ଉପରେ ବର୍ଷିଲେ ନବୀନ ସୁଭଦ୍ରାକୁ ନେଇ କହିଲେ ବଡ଼ କଥା। ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଏକରାମ ନିର୍ବାଚନ ମଣ୍ଡଳୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି। ତେବେ ପଦଯାତ୍ରା ଆରମ୍ଭରୁ ସେ ଭାଜପାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ମିଛ କହି ଭାଜପା କ୍ଷମତାକୁ ଆସିଛି। ପଦଯାତ୍ରାରେ ଭାଜପା ସରକାରକୁ ନିଶାନା କରିଛନ୍ତି ନବୀନ। ସେମାନେ ବିଏସ୍କେୱାଇ ନାଁ ବଦଳାଇଛନ୍ତି, ଲୋକ ସବୁ ଜାଣିଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି, 3,000 ଭତ୍ତା ଦେବେ କହିଥିଲେ। ମାମାନଙ୍କୁ 50,000 ଦେବେ କହିଥିଲେ, କେତେ ଜଣ ପାଇଲେଣି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି ଏ ସରକାର ଉପରେ ଲୋକଙ୍କ ଭରସା ନାହିଁ, ଲୋକ ମିଛ ଜାଣିଲେଣି। ମିଛ କହି ନିର୍ବାଚନ ଜିତିପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତି ପାରିବେନି। ଭାଜପାଠାରୁ ବିଜେଡି ଅଧିକ ଭୋଟ ପାଇଛି, ଆମେ ଲୋକଙ୍କ ହୃଦୟରେ ଅଛୁ। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନୁହନ୍ତି, ମୁଁ କ୍ଷମତାରେ ଥାଏ ବା ନଥାଏ ଲୋକସେବା ଜାରି ରହିବ ବୋଲି ନବୀନ କହିଛନ୍ତି। ତା ସହିତ ଦେଖନ୍ତୁ ଗାନ୍ଧୀଙ୍କ ଆଦର୍ଶରେ ଦେଶ ଶାସନ ବିଜେପି ସରକାରର ଲକ୍ଷ୍ୟ କହିଲେ ମୋହନ ମାଝି। ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝି ବୁଧବାର କଟକ ଜିଲ୍ଲା ତେଲେଙ୍ଗା ପେଣ୍ଠରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଗାନ୍ଧୀଙ୍କର ମାନବିକତା ଓ ସମାଜ ପ୍ରତି ଅବଦାନ ସ୍ମୃତିଚାରଣ କରିଛନ୍ତି। ଗାନ୍ଧୀଜୀଙ୍କ ପାଖରେ ମନୁଷ୍ୟତ୍ୱ ଦିବ୍ୟତ ଏକାକାର ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗାନ୍ଧୀଜୀ ତେଲେଙ୍ଗା ପେଣ୍ଠକୁ ଆସି ଏଠାରେ ସମସ୍ତଙ୍କୁ ସ୍ୱାଧୀନତା ସଂଗ୍ରାମ ପାଇଁ ଅନୁପ୍ରାଣିତ କରିଥିଲେ। ଗାନ୍ଧୀଜୀଙ୍କ ପାଦ ପଡ଼ିଥିବା ଏହି ତେଲେଙ୍ଗା ପେଣ୍ଠର ମାଟି ଅତି ପବିତ୍ର। ଗାନ୍ଧୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବାକୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଆସନ୍ତୁ ଆଜି ଏହି ତେଲେଙ୍ଗାନା ପେଣ୍ଠର ପବିତ୍ର ମାଟିରେ ବାପୁଙ୍କୁ ପୁଣି ଥରେ ସମ୍ମାନ ଜଣାଇ ତାଙ୍କ ଆଦର୍ଶରେ ଚାଲିବା ଏବଂ ଦେଶ ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ପୂରଣ କରିବା ଦିଗରେ କାମ କରି ଚାଲିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝି କହିଛନ୍ତି। ଚାଲନ୍ତୁ ଖବର ଅଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଭିଡିଓଗ୍ରାଫି ମନା, ନା ହେବ ରିଲ୍ସ ନା ଫ୍ରି ୱେଡିଂ ଫଟୋ ସୁଟ୍। ସମ୍ବଲପୁର ସମଲେଇ ମନ୍ଦିରରେ ଭିଡିଓଗ୍ରାଫି ମନା, ମନ୍ଦିରରେ ରିଲ୍ସ ଫ୍ରି ୱେଡିଂ ତଥା ଅନ୍ୟ ସମସ୍ତ ଭିଡିଓଗ୍ରାଫି ମନା ହୋଇଛି। ସମଲେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାରଣ କରାଯାଇଛି। ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛି। ଏନେଇ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ମନ୍ଦିର ପରିଷଦ ଓ ପ୍ରକଳ୍ପ ଅଞ୍ଚଳରେ ଡ୍ୟାନ୍ସ ରିଲ୍ ପ୍ରି ୱେଡିଂ ବାହାନାରେ ଅଶ୍ଳୀଳତା ପ୍ରଦର୍ଶନ ହେଉଥିବା ଅଭିଯୋଗ ହୋଇଛି, ଫଳରେ ଟ୍ରଷ୍ଟ ବୋର୍ଡ ଏହି ନିୟମ ଆଣିଛି। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ ପ୍ରଥମ ଶୁକ୍ର ମିଶନ ପାଇଁ ତାରିଖ ଘୋଷଣା କଲା ଇସ୍ରୋ, ଜାଣନ୍ତୁ କେବେ ହେବ ଉତ୍କ୍ଷେପଣ। ପ୍ରଥମ ଶୁକ୍ର ମିଶନ ପାଇଁ ତାରିଖ ଘୋଷଣା କଲା ଇସ୍ରୋ। 2028 ମାର୍ଚ୍ଚ 29 ଭେନସ୍ ଅର୍ବିଟସ୍ ମିଶନ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। ଏହାକୁ ଶୁକ୍ରଯାନ 1 ବୋଲି କୁହାଯାଉଛି। ବାହୁବଳୀ ରକେଟ୍ LVM-3 ଶୁକ୍ରଯାନ 1 ଉତ୍ପେକ୍ଷଣ କରାଯିବ। ଏହା ଶୁକ୍ର ଗ୍ରହର କକ୍ଷପଥରେ ପହଞ୍ଚିବା ପାଇଁ 112 ଦିନ ଲାଗିବ। 2028 ଜୁଲାଇ 19 ଏହା ଶୁକ୍ର କକ୍ଷପଥରେ ପହଞ୍ଚିବ ବୋଲି ଯୋଜନା ରହିଛି।
ତା ସହିତ ଦେଖନ୍ତୁ ବନ୍ୟା ପାଣିରେ ଅତରଙ୍ଗ କଲା ବାୟୁସେନା ହେଲିକପ୍ଟର। ବିହାରର ମୁଜାଫରରେ ଏକ ବଡ ଦୁର୍ଘଟଣା ଘଟିଛି। ବାୟୁସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ବିହାରର ବନ୍ୟା ପ୍ରଭାବିତ ଅଞ୍ଚଳରେ ବୁଧବାର ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ପକାଇବାକୁ ଯାଇଥିବା ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ବିପଦଜନକ ଭାବେ ବନ୍ୟା ପାଣିରେ ଅବତରଣ କରିବାକୁ ବାଧ୍ୟ ହୋଇଛି। ହେଲିକପ୍ଟରରେ ଦୁଇ ଜଣ ପାଇଲଟଙ୍କ ସମେତ ତିନି ଜଣ କର୍ମଚାରୀ ଥିଲେ, ତେବେ ସମସ୍ତେ ସୁରକ୍ଷିତ ଥିବା ବାୟୁସେନା ପକ୍ଷରୁ ସୂଚନା ରହିଛି। ବାୟୁସେନା ପକ୍ଷରୁ କୁହାଯାଇଛି ଯେ ବିହାରରେ ଏବେ ବନ୍ୟା ସ୍ଥିତି ଲାଗି ରହିଛି। ଏନେଇ ସୀତାମଢ଼ି ସେକ୍ଟରରେ ବନ୍ୟା ସହାୟତା କାର୍ଯ୍ୟରେ ରିଲିଫ ବଣ୍ଟନ ସମୟରେ ହେଲିକପ୍ଟରଟି ଅବତରଣ କରିବାକୁ ପଡ଼ିଥିଲା। ଏହି ସମୟରେ ପାଣି ଭିତରେ ଗଳି ପଡ଼ିଥିଲା। ହେଲିକପ୍ଟରରେ ଦୁଇ ଜଣ ପାଇଲଟଙ୍କ ସମେତ ତିନି ଜଣ କର୍ମଚାରୀ ସୁରକ୍ଷିତ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କାହିଁକି ନା ଆପଣମାନଙ୍କର ସେଇ ଗୋଟେ ଗୋଟେ ମୂଲ୍ୟବାନ କମେଣ୍ଟ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ହି ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।